ପୁରୁଣା ଟିଭି ଥିଲେ ବନିବେ କୋଟିପତି। ଏଭଳି କିଛି ବେଟିଂ ଚାଲିଛି ନାଲି ବଲ୍ବର ମାୟାକୁ ନେଇ। ଖୋଜା ଚାଲିଛି 1994 ମସିହା ପୂର୍ବରୁ ରହିଥିବା ଟିଭି ଓ ରେଡିଓ। କ'ଣ ରହିଛି ପ୍ରକୃତ ସତ୍ୟାସତ୍ୟ, ଚାଲନ୍ତୁ ଜାଣିବା। ଘରେ ପୁରୁଣା ଟିଭି ଅଛି କି? ଯଦି ଅଛି, ଏଥିରେ ନାଲି ବଲ୍ବ ଅଛି କି ନାହିଁ ତୁରନ୍ତ ଦେଖନ୍ତୁ। ଯଦି ଅଛି, କେତେ ଟଙ୍କା ନେବେ କୁହ। ଆମେ 50 ଲକ୍ଷରୁ କୋଟିଏ ଟଙ୍କା ପର୍ଯ୍ୟନ୍ତ ଦେବା ପାଇଁ ପ୍ରସ୍ତୁତ ଅଛୁ। ବେଶ କିଛି ମାସ ହେବ ପୁରୀ ଜିଲ୍ଲାର ଏଭଳି କିଛି ବେଟିଂ ଚାଲିଛି ପୁରୁଣା ଟିଭି ଓ ରେଡିଓକୁ ନେଇ, ଯେଉଁଥିପାଇଁ ଗାଁଠୁ ସହର, ସହରଠୁ ଗାଁ ଏବେ ପୁରୁଣା ଟିଭି ଖୋଜା ଚାଲିଛି। ହନୁମାନ ପଇସା ଭଳି ପୁରୁଣା ଟିଭିର ଏହି ଗୋଲକ ଧନ୍ଦା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟଜନିତ କରିଛି। ଏ ନାଲି ବଲ୍ବରେ ଏମିତି କ'ଣ ଅଛି ଯେ ଲୋକେ ଏହାକୁ 50 ଲକ୍ଷରୁ କୋଟିଏ ଟଙ୍କା ପର୍ଯ୍ୟନ୍ତ ଦେବାକୁ ପ୍ରସ୍ତୁତ ଅଛନ୍ତି, ଯାହାର କାରଣ ଏବେ ବି ରହସ୍ୟ ଭିତରେ ରହିଛି। ପୁରୀ ଜିଲ୍ଲାରେ 5 ମାସ ତଳୁ ପୁରୁଣା ଟିଭିକୁ ନେଇ ଏହି ଚର୍ଚ୍ଚା ଆରମ୍ଭ ହେଲାଣି। ଟିଭିର ଏ ନାଲି ବଲ୍ବ ପଛରେ ଦୌଡୁଥିବା ଦଲାଲମାନେ 1994 ମସିହା ପୂର୍ବରୁ ଥିବା ଟିଭି ଓ ରେଡିଓକୁ ଖୋଜିବା ଆରମ୍ଭ କରିଦିଅନ୍ତି। ସେ ସମୟରେ ଓନିଡା, କୋଣାର୍କ ଆଦି ଟିଭି ଆସୁଥିଲା ଘରେ ଘରେ, ଯାହା ଏବେ ଅଦରକାରୀ ବସ୍ତୁ ଭାବେ ପଡ଼ି ରହିଛି। ଦଲାଲମାନଙ୍କ କହିବା ହେଲା, ଏ ଟିଭିର ମଦର ବୋର୍ଡରେ ଏକ ନାଲି ବଲ୍ବ ଅଛି, ଫ୍ୟୁଜ୍ ଭଳି ଯାହା କାମ କରୁଛି, ଯେଉଁଥିରେ କିଛି ଲିକ୍ୱିଡ୍ ରହିଛି, ଯାହା ଅମୂଲ ମୂଲ। 1994 ମସିହା ପୂର୍ବରୁ ଆସୁଥିବା ଟିଭିମାନଙ୍କର କାଚରେ ନାଲି ବଲ୍ବ ରହିଥିଲା। ଏବେକା ଟିଭିରେ ଆଉ ସେ ବଲ୍ବ ଦେଖିବା ପାଇଁ ମିଳୁନାହିଁ। କେବଳ ଟିଭି ନୁହେଁ, 1994 ମସିହା ପୂର୍ବରୁ ରେଡିଓ ବି ଖୋଜା ଚାଲିଛି। କୁଆଡ଼େ ରେଡିଓରେ ବି ଏହି ନାଲି ବଲ୍ବ ରହିଛି। ଠିକ୍ ବଲ୍ବ ଭଳି ରେଡିଓରେ ଥିବା ନାଲି ବଲ୍ବର ଦାମ ମଧ୍ୟ ସମାନ ରହିଛି। ଗାଁଠୁ ସହର ଏବଂ ସହରରୁ ଗାଁ ଟିଭି ଓ ରେଡିଓ ପଛରେ ଦୌଡ଼ୁଛନ୍ତି ସମସ୍ତେ। ଯେଉଁମାନେ ପୁରୁଣା ଟିଭି ଓ ରେଡିଓ ଆଦି ରଖିଛନ୍ତି, ସେମାନେ ବି ଏହାକୁ ଖୋଲି ନାଲି ବଲ୍ବ ଅଛି କି ନାହିଁ ଦେଖିବା ଆରମ୍ଭ କରିଦେଇଛନ୍ତି। କୋଟିଏ ଲୋଭରେ ଏବେ ଗାଁ ଓ ଯୁବଗୋଷ୍ଠୀ ପୁରୁଣା ଟିଭି ଓ ରେଡିଓ ଖୋଜିବା ଆରମ୍ଭ କରିଦେଇଛନ୍ତି। ଏହି ବେଟିଂ ପଛରେ ଏକ ରାକେଟ କାମ କରୁଥିବାର ଜଣାପଡ଼ିଛି। କେହି କେହି ଏହି ନାଲି ବଲ୍ବ ଭିତରେ ଥିବା ତରଳ ପଦାର୍ଥ ପରମାଣୁ ବୋମା ତିଆରି ବ୍ୟବହାର କରାଯାଉଛି ବୋଲି କହିଛନ୍ତି। ଆଉ କେହି କେହି ସାଟେଲାଇଟ୍ ପାଇଁ ବ୍ୟବହାର ହେଉଥିବା କହୁଛନ୍ତି। ଚୀନ ଜିନିଷ ବନ୍ଦ ହୋଇଯିବା ପରେ ଭାରତର ବଜାର ଚାହିଦା ପୂରଣ ହୋଇପାରୁନାହିଁ, ଯେଉଁଥିପାଇଁ ଏହି ସବୁ ଜିନିଷ ଖୋଜା ଚାଲିଛି ବୋଲି କହିଲେ କିଛି ଭୁଲ ହେବ ନାହିଁ। କିନ୍ତୁ ଏହାର ସତ୍ୟାସତ୍ୟ ଜଣାପଡ଼ିନି। ଜିଲ୍ଲା ପ୍ରଶାସନ ହେଉ କିମ୍ବା ପୁଲିସ ପ୍ରଶାସନ, ଏ ରହସ୍ୟକୁ ଖୋଜି ବାହାର କରିବା ସହ ଟଙ୍କା ଲୋଭରେ ଦୌଡ଼ୁଥିବା ଯୁବଗୋଷ୍ଠୀଙ୍କୁ ସନ୍ଦେହ ଦୂର କରିବା ପାଇଁ ବିଭିନ୍ନ ମହଲରୁ ଦାବି ଆସିଛି।